ପୁଣି ଥରେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। କେଉଁମାନଙ୍କୁ ମିଳିବ ଏହି ସୁଭଦ୍ରା ଟଙ୍କା ଆଉ କେଉଁମାନେ ଏଥିରୁ ବଞ୍ଚିତ ହେବେ, କ'ଣ ରହିଛି ଏହି ନୂଆ ଅପଡେଟ୍, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଲୋଚନା ଅନୁସାରେ ନଭେମ୍ବର 1ରୁ 12 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଶକ୍ତି ମେଳା ଇଡକୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ା ସ୍ଥାନୀୟ ମିଶନ ଶକ୍ତି ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସିସାରିଛି ନୂଆ ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇ, ଯାହାକି ଏହିସବୁ ଥିଲା। ତେବେ ଯେଉଁମାନେ ସୁଭଦ୍ରା ଟଙ୍କା ଆଦୌ ପାଇନାହାନ୍ତି, ଯେଉଁମାନେ ନୂଆ ହିତାଧିକାରୀ ଅଟନ୍ତି, ସେମାନଙ୍କୁ ମାର୍ଚ୍ଚ 3 ତାରିଖ ସୁଦ୍ଧା ଟଙ୍କା ମିଳିଯିବ। ବର୍ତ୍ତମାନ ସମୟରେ ପୁଣି ଥରେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ଅପଡେଟ୍ ଆସିସାରିଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ରୂପେ ଯଥାଶୀଘ୍ର ଆପ୍ଲାଏ କରନ୍ତୁ ଏବଂ ଏହି ସୁବିଧାର ସୁଯୋଗ ଉଠାନ୍ତୁ। ତେବେ ଫ୍ରେଣ୍ଡସ୍, ଏ ତ ଥିଲା ଆଜି ଭିଡ଼ିଓ। ତେବେ ଆପଣମାନଙ୍କୁ ଏ ଖବର ମିଳିବା ପରେ ଆପଣମାନେ ଏବେ କେତେ ଖୁସି ଅଛନ୍ତି ଆଉ କ'ଣ କହିବାକୁ ଚାହୁଁଛନ୍ତି ଏ ସମ୍ପର୍କରେ, ସେ ସବୁକିଛି ସମ୍ପର୍କରେ ଟିକିନିଖି କରି କମେଣ୍ଟରେ ଜଣାଇ ରଖନ୍ତୁ। ଏ ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍। Thanks to all.